ଦିଶା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ଚିକେନ୍ର ଏକ ଟେଷ୍ଟି ଓ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ତ ନିଶ୍ଚିନ୍ତ ଅନେକ ପ୍ରକାରର ଚିକେନ୍ ରେସିପି ବନାଇଥିବେ, ହେଲେ ଆଜି ଆମେ ଟିକେ ଅଲଗା ପ୍ରକାରର ଚିକେନ୍ ରେସିପି ବନାଇବା, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ଯେପରି ୟୁନିକ୍, ସେହିପରି ଟେଷ୍ଟି ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନେବେ। ଚିକେନ୍ କରି ଷ୍ଟାର୍ଟ କରିବା ପାଇଁ ଏଠି ମୁଁ 1 କେଜି ଚିକେନ୍ ନେଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଚିକେନ୍କୁ ଏହିପରି ମିଡ଼ିୟମ୍ ସାଇଜ୍ର ନେଇଛି। ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଦେଇଦେବା 1 ବଡ଼ ଚାମଚ ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଜିରା ଗୁଣ୍ଡ। 1 କେଜି ଚିକେନ୍ ପାଇଁ ମୁଁ ଏଠି ନେଇଛି 1 କପ୍ ଦହି। ଆପଣ ଯଦି କମ୍ ଚିକେନ୍ ନେବେ, ତେବେ ଦହିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେବା। ଏବେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳାଇ ନେବା। ୟା ପରେ ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା ଦେବା। ଏପଟେ ଆମେ କଢ଼ାଇରେ 4ରୁ 5 ବଡ଼ ଚାମଚ ତେଲ ନେଇ ନେବା। ସେଥିରେ କଟା ହୋଇଥିବା ଆଳୁ ଦେଇ ଭଲ କରି ଭାଜି ନେବା। ଆଳୁକୁ ଏହିପରି ଦୁଇ ଫାଳ କରି କାଟି ନେବେ। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ହାଲକା ଲାଲ କରି ଭାଜି ନେବା। ଆଳୁ ଭଲ ଭାବରେ ଭାଜି ହୋଇଗଲେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ସେହି ତେଲରେ ଗୋଟା ଗରମ ମସଲା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ତେଜପତ୍ର, 4ରୁ 5 ଖଣ୍ଡ ଡାଲଚିନି ଓ ଦୁଇଟି ଗୁଜୁରାତି ନେଇଛି। ଏହିସବୁକୁ ତେଲରେ ହାଲକା ଭାଜି ନେବା। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେଇଛି। ପିଆଜକୁ ହାଲକା ଲାଲ ବା ଗୋଲ୍ଡେନ୍ କଲର୍ କରି ଭାଜି ନେବେ। ଏଠି ଧ୍ୟାନ ଦେବେ ଯେପରି ପିଆଜ ପୋଡ଼ି ନଯାଏ। ଏବେ ଆମେ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏହା ସହିତ ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ହାଲକା ଲୁଣ ଦେଇଦେବା। ମନେ ରଖିବେ, ଚିକେନ୍ ମ୍ୟାରିନେସନ୍ ଟାଇମ୍ରେ ଆମେ ଲୁଣ ଦେଇଛେ, ସେହି ହିସାବରେ ଆପଣ ଲୁଣର ପରିମାଣ ଭାଗ ମାପ କରିକି ଦେବେ। ଏବେ ଏଥିରେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଦେବେ। ଟମାଟୋକୁ ମସଲାରେ ଭଲ କରି କଷି ନେବେ। ଟମାଟୋ ମସଲାରେ ମିଳେଇ ଯିବା ପର୍ଯ୍ୟନ୍ତ ପ୍ରାୟ 2ରୁ 3 ମିନିଟ୍ କଷି ନେବେ। ଏଠି ଆପଣ ଦେଖିବେ, ମସଲାରୁ କଞ୍ଚା ଗନ୍ଧ ବାହାରି ଯାଇଛି ଓ ମସଲାରୁ ତେଲ ମଧ୍ୟ ଅଲଗା ହୋଇଯାଇଛି। ତେବେ ଜାଣିବେ ମସଲା ଏବେ ଭଲ ଭାବରେ କଷି ହୋଇଯାଇଛି। ଏବେ ଏହି ଷ୍ଟେଜ୍ରେ ହିଁ ଆମେ ପୂର୍ବରୁ ମ୍ୟାରିନେଟ୍ କରିଥିବା ଚିକେନ୍କୁ ଦେଇଦେବା। ଚିକେନ୍କୁ ଦେଇସାରିବା ପରେ ଏହାକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆପଣ ଚିକେନ୍କୁ 8ରୁ 10 ମିନିଟ୍ ମସଲା ସହ କଷିବାକୁ ଛାଡ଼ିବେ। ଅଳ୍ପ ସମୟର ଗ୍ୟାପ୍ ନେଇ ଆପଣ ମଝିରେ ମଝିରେ ଚିକେନ୍କୁ ଏପଟ ସେପଟ କରି ଗୋଳାଇ ନେବେ, ନହେଲେ ତଳେ ଲାଗିଯାଇପାରେ। ତେବେ ଏଠି ଦେଖନ୍ତୁ, 8ରୁ 10 ମିନିଟ୍ ହୋଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ଚିକେନ୍ରୁ ପାଣି ବାହାରି ଆସିଛି। ଏବେ ଆମେ ଭାଜିଥିବା ଆଳୁକୁ ଦେଇଦେବା। ଆଳୁକୁ ଆପଣ ଏହି ଷ୍ଟେଜ୍ରେ ହିଁ ଦେଇଦେବେ, ନହେଲେ ଆଳୁ କଞ୍ଚା ରହିଯାଇପାରେ। ଏବେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିନିଅନ୍ତୁ ଓ ଢାଙ୍କୁଣୀ ଦେଇ 10ରୁ 12 ମିନିଟ୍ ଛାଡ଼ି ଦିଅନ୍ତୁ। 10ରୁ 12 ମିନିଟ୍ ହୋଇଯାଇଛି। ଏବେ ଦେଖିପାରୁଥିବେ, ଚିକେନ୍ ଓ ଆଳୁ ମସଲା ସହ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏହି ସମୟରେ ପାଣି ଦେଇଦେବା। ଏଠି ଆମେ ଥଣ୍ଡା ପାଣି ବଦଳରେ ଗରମ ପାଣି ବ୍ୟବହାର କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଯେବେ ବି ଆପଣ ଚିକେନ୍ ବା ମଟନ୍ ରେସିପି କରୁଛନ୍ତି ନା, ସେଥିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ଦିଅନ୍ତୁ। ଦେଖିବେ, ବଢ଼ିଆ ଟେଷ୍ଟ ଆସିବ। ତେବେ ଦେଖନ୍ତୁ, ଏଠି ଆମର 20 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଠି ଆପଣ ଦେଖିପାରୁଥିବେ, ଚିକେନ୍ର କଲର୍ କେତେ ସୁନ୍ଦର ଆସିଛି। ଫିର୍ ବି ଥଣ୍ଡା ହୋଇଗଲେ ଏହାର କଲର୍ ଆହୁରି ଭଲ ଆସିବ। ତେବେ ଶେଷରେ ମୁଁ ଏଠି 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଛି ଆଉ ଅଳ୍ପ କିଛି କସୁରୀ ମେଥି ଦେଇଛି। ଏବେ ଏଠି ଆମେ ଟିକେ ହାଲକା ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଚିକେନ୍ ତରକାରୀ ଥଣ୍ଡା ହୋଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଆସିଛି ଆଉ ଗ୍ରେଭିର ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ପରଫେକ୍ଟ ଦେଖାହେଉଛି। ଚିକେନ୍ କରି ଏବେ ପୂରାପୂରି ରେଡ଼ି ହୋଇଯାଇଛି। ତେବେ ନିଶ୍ଚିନ୍ତ ଏହି ରେସିପିକୁ ଏହି ମେଥଡ଼ରେ ବନାନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।